ଗତକାଲି କେନ୍ଦ୍ର କ୍ୟାବିନେଟ୍ ଯେଉଁ ଐତିହାସିକ ମହିଳା ସଂରକ୍ଷଣ ବିଲ୍ 33% ମହିଳାଙ୍କୁ ବିଧାନସଭା ଏବଂ ସଂସଦରେ ସଂରକ୍ଷଣର କୁ ମଞ୍ଜୁରୀ ଦେଲେ, ଏଇଟା ମୁଁ ଭାବୁଛି ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ସମାଜ ପରିବର୍ତ୍ତନର ଶକ୍ତି ରଖୁଥିବା ନିଷ୍ପତ୍ତି। ମହିଳାମାନେ ସମାଜ ଗଠନରେ କାମରେ ଲାଗିପାରିବେ, ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳେଇକି ସମାନ ଭାବରେ ସେମାନେ ଦେଶ ନିର୍ମାଣକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଏଭଳି ବିଶ୍ୱାସ ରଖିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନିଷ୍ପତ୍ତିକୁ ମଞ୍ଜୁରୀ ଦେଲେ, ଇଏ ସମାଜ ପରିବର୍ତ୍ତନର କ୍ଷମତା ୟା ଭିତରେ ରହିଛି। ପ୍ରଥମରୁ ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ 2014 ପାଖରୁ, ମହିଳାମାନଙ୍କୁ ତୃଣମୂଳ ସ୍ତରରେ ସଶକ୍ତ କରିବା, ତାଙ୍କୁ ସୁରକ୍ଷିତ ରଖିବା, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି ସବୁବେଳେ ପଦକ୍ଷେପ ନେଇ ଆସିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇଥିଲେ, ଯେଉଁଥିରେ ମହିଳାମାନେ ଧୂଆଁରୁ ମୁକ୍ତି ପାଇଲେ ଏବଂ କାଠ ଗୋଟେଇବାରୁ ମୁକ୍ତି ପାଇଲେ। ତାପରେ ଘରେ ଘରେ ପାଇଖାନା, ପୁଣି ଜନଧନ ଖାତା ଯୋଗେ ତାଙ୍କୁ ବ୍ୟାଙ୍କ ସହିତ ସଂଯୋଗୀକରଣ କରିବା, SHG ମାଧ୍ୟମରେ ତାଙ୍କୁ ଆର୍ଥିକ ସହାୟତା ଦେବା, ଏମିତି ଅନେକ ପଦକ୍ଷେପ ନିଆହେଇଛି। କିନ୍ତୁ ପ୍ରକୃତ ରୂପରେ ମହିଳାମାନଙ୍କର ଭାଗିଦାରୀ କେମିତି ଦେଶ ନିର୍ମାଣରେ ବଢ଼ିବ, ପ୍ରକୃତ ରୂପରେ କେମିତି ମହିଳାମାନେ ନିର୍ଣ୍ଣାୟକ ସ୍ଥିତିକୁ ଆସିବେ, ଇଏ ଗତକାଲିର ୱିମେନ୍ସ ରିଜର୍ଭେସନ୍ ବିଲ୍ ହିଁ ୟାକୁ ନିଶ୍ଚିତ କରିପାରିବ। ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଦେଶର ସବୁ ମହିଳାମାନଙ୍କୁ ଶୁଭେଚ୍ଛା ଦେଉଛି। ଏବଂ ଗୋଟିଏ ମହିଳା ହିଁ ଅନ୍ୟ ମହିଳାମାନଙ୍କର ଦୁଃଖ ଦୁର୍ଦ୍ଦଶା, ମନର କଥା, ଆଶା ଆକାଂକ୍ଷା ବୁଝିପାରିବ। 50% ମହିଳା ଆମ ସମାଜରେ ଅଛନ୍ତି, କିନ୍ତୁ ତାଙ୍କ ନେତୃତ୍ୱ ବହୁତ କମ୍ ରହିଛି, ତାଙ୍କର ପ୍ରତିନିଧିତ୍ୱ ମଧ୍ୟ ବହୁତ କମ୍ ରହିଛି। ମୁଁ ଆଶା କରୁଛି ଯେ ବହୁତ ଦକ୍ଷ ମହିଳା ଏଇ ବିଲ୍ ମାଧ୍ୟମରେ ସଶକ୍ତ ହୋଇକି ଆଗକୁ ବାହାରି ପାରିବେ ସମାଜର ନେତୃତ୍ୱ ନେବା ପାଇଁକି।